ଆଉ କ୍ରିକେଟ ଖେଳ ହବନି କି? ଆମେ 4 ଜଣ ପିଲା ନେଇ ଖେଳିବା। ଏତେ କାଇଁ ହଉଛ ପିଲା ସବୁ ଆସିଥିବେ ଆଉ ବ୍ୟାଟ ବଲ୍ ବା ରୁଦ୍ର ପାଖରେ ଥିଲା। ସେ ଆଉଥିବ ଆଉ। Surprise, motherfucker! The king is back! ହେଲା ହଁ ଆକ୍ସନ ଆଇଲାଣି। ଆମେ ହେଇବା ଆଇଲାଣି ବା ଏତେ ହେଲା ବଇଛ ଟାଇମ୍ ନାହିଁ ପୁଣି ଖେଳିବ ନା ନାଇଁ ପୁଣି ବେଶ ହେଇଛୁ ଇଏ କଣ ବେ ତୁ କଣ ଗୁଆ ଠୋପର ଖୋପର କଂସା ବଲଟା ବୋଧେ କୋଉଠି ମାଗିକି ଆଣିଥିଲୁ ତିରି ଯାଇଛି କଣ କରିବୁ ଆଇପିଏଲ ଖେଳିବୁ ନା କଣ ଭଲ ମାଗିକି ଆଣିଛି ଗୋଟା ପ୍ୟାଡ୍ ଆଣିଛି ଇଂଲଣ୍ଡରୁ ଆଉ ଗୋଟେ ଆଣିଛି ଅଷ୍ଟ୍ରେଲିଆ ଚୋରି କରି ନେଇଯାଇଛି ଆଉ ଡ୍ରେସ ଟା କଣ ଲଣ୍ଡନରୁ ମଗେଇଥିଲି ଗିଫ୍ଟ ହେଇଥିଲା ଘରେ ଥୁଆ ହେଇଥିଲା ବି ନେଇ ପଳେଇ ବାପାର ଆସ ଆସ ଖେଳିବା ଆସ ଆସ ଆଉ ପିଲା କହୁଥିଲୁ 4 ଜଣ କେତେ ପିଲା ଆସ ଆଉ ଓମ ତୁ କିପର ଯାଉ ତୁ ସେପଟେ ଯାଉ ଆଉ ତୁ ବୋଲିଂ କର ଆଉ ତୁ ଏଇଠି ଯା ଅମ୍ପିୟାର ତ ବି ନାହାନ୍ତି ରାଜା ଭାଇ ତମେ ଟିକେ ଅମ୍ପିୟାର ହବ କରିଦବା ଆଉ ହଉ ଆସ ଶୀଘ୍ର ବିଷୟରେ କିଛି ଜାଣିନି ଦେଖିବା ଡିଜେ ଅପରେଟର ଥିଲି ରିମିକ୍ସଟା କରିଦେବି ଚାଲ ଚାଲ ଯାଉଛି Gabba